ଇଏ ହେଉଛି ଚିକିଟିରେ ଥିବା ମା ରତ୍ନେଶ୍ୱରୀଙ୍କ ମନ୍ଦିର ଗେଟ୍। ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ମନ୍ଦିର ଭିତରକୁ ପ୍ରବେଶ କରିବା ଦ୍ୱାର। ଆସନ୍ତୁ ବୁଲି ଦେଖିବା। ଇଏ ହେଉଛି ହୁଣ୍ଡିପେଡ଼ି ମାଙ୍କର। ଇଏ ମନ୍ଦିରକୁ ଯିବା ପ୍ରବେଶ ଦ୍ୱାର। ଇଏ ଶିବ ଠାକୁରଙ୍କର ପ୍ରତିମୂର୍ତ୍ତି। ଇଏ ତୁଳସୀ ଚଉରା। ଇଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଫଳକ। ଶ୍ରୀ ହନୁମାନଙ୍କର ମୂର୍ତ୍ତି। ମାଙ୍କ ମନ୍ଦିରକୁ ଯିବା ରାସ୍ତାରେ ଘୋଡ଼ା। ଇଏ ମାଙ୍କ ଦାନହୁଣ୍ଡି। ଇଏ ହେଉଛନ୍ତି ମା ରତ୍ନେଶ୍ୱରୀ। ଇଏ ହେଉଛି ପିଲାମାନଙ୍କ ପାଇଁ ଖେଳିବା ସ୍ଥାନ, ଯାହାକୁ ପାର୍କ କୁହାଯାଏ।